ସ୍ୱାଗତମ ସୁସ୍ୱାଗତମ ମିତ୍ର ମିତ୍ରାଣୀଗଣ। ଚାଲନ୍ତୁ, ଲଞ୍ଚ ଟାଇମ୍ରେ ଖାଇବା। ତା ପୂର୍ବରୁ ବନେଇବାକୁ ପଡ଼ିବ ଲଞ୍ଚ। ଆମର ଏବେ ବସିଗଲା ଭାତ। ଚାଲନ୍ତୁ, ଏବେ ଡାଲି କରିବା। ଡାଲି କରିବା ପାଇଁ ପ୍ରେସର କୁକର୍ ଆଣିଲା ଟାଇମ୍ରେ ପତିଲା କହିଲା, ମୁଁ ବି ତା ସାଥିରେ ଯିବି। କିନ୍ତୁ ଗ୍ୟାସ୍ ଅନ୍ କରୁ କରୁ କହିଲା, ଥାଉ, ମୋର ଆଉ ତା ସାଥିରେ ଯିବାର ନାହିଁ। ଡରିଗଲା। ବାହାରକୁ ଟିକେ ଆସିଥିଲେ ଦେଖିବାକୁ କ'ଣ ଚାଲିଛି। ଦେଖିଲା ପରେ ଦେଖନ୍ତୁ, ଏହା ହେଉଛି ସିଗ୍ନାଲ ଭାତ ଉତରିବାର। ତା ପୂର୍ବରୁ ଆପଣ ଯଦି ଆଲର୍ଟ ହେଇଯିବେ, ତାହେଲେ ଗୁଡ୍। ଆଉ ଇଏ ହେଉଛି ସିଗ୍ନାଲ ଡାଲି ଉତରିବାର। ତା ପୂର୍ବରୁ ବି ଆଲର୍ଟ ହେଇଗଲେ ଭେରି ଗୁଡ୍। ସେହିପରି ଆମ ପ୍ରେସର କୁକରକୁ ଟିକେ ଦେଖନ୍ତୁ, କେତେ ଭଲ ସିଟି ମାରୁଛି। ତାକୁ ଭଲ କହିଦେଲି, ତେଣୁ କରି ଆହୁରି ଉତରିଗଲା ଭଲସେ। ମୁଁ କହିଲି, "Good, good, good, very good, very good." ମୁଁ ଜାଣିଛି ଆକୁ କ'ଣ କୁହାଯାଏ, କିନ୍ତୁ ଏହା ଜାଣିନି ଯେ ଆପଣମାନେ କ'ଣ କହୁଛନ୍ତି। ଆକୁ ମୁଁ କୁହେ ଲାଉ। ଆକୁ ମୁଁ ଯେଉଁ ସେପ୍ରେ କାଟିଛି, ଆଳୁକୁ ବି ସେଇ ସେପ୍ରେ ହିଁ କାଟିଦେଲି। Good, good, good. ଦେଖନ୍ତୁ, ଚୁଟକି ବଜେଇ କେମିତି ଟମାଟୋ ପିଆଜକୁ ମୁଁ କାଟି ନେଉଛି। କିନ୍ତୁ ଚୁଟକି ପଛରେ କେତେ ମେହନତ ଲାଗୁଛି, ସେ ସମସ୍ତେ ଜାଣିଥିବେ ହିଁ ଭଲସେ। ବହୁତ ସାରା ପିଆଜ କାଟୁ କାଟୁ ଆଖିରେ ଲୁହ ବାହାରି ପଡ଼ିଲା। ସମୟ ଆସିଗଲା ପରିବା ଚୋପାକୁ ଟାଟା ବାଏ ବାଏ ସିୟୁ କରିଦେବା। ଚାଲନ୍ତୁ, ଦେଖିବା ଟିକେ ବାହାରେ କ'ଣ ଚାଲିଛି। ପରିବା ବାଲା ଆସିଛି ବୋଧେ। ଏଇଆ ଦେଖୁ ଦେଖୁ ତାପରେ ଦେଖିବାକୁ ପାଇଲୁ ଯେ ଲାପରବାହୀର ନତିଜା। ଆମେ ଏଇଠି କରିଥିଲୁ ଡାଲି ଉପରେ ପିଆଜର କୁରବାନ। କୁରବାନ ଦେଇଦେଲୁ ଆମେ। ଏବେ ଭଜା ବସେଇବା। ଦେଖନ୍ତୁ, ମୁଁ ପିଆଜକୁ ବି ସେଇ ସେପ୍ରେ କାଟି ଦେଇଛି, ଟମାଟୋକୁ ବି ସେଇ ସେପ୍ରେ କାଟିଛି। ମୁଁ ସବୁ ପ୍ରକାରର ପନିପରିବାକୁ ଗୋଟେ ସେପ୍ରେ ହିଁ କାଟି ଦେଇଛି। ମୋ ପୁଅ ଦେଖୁଥିଲା ସେଇଠି ସିନଚେନ୍, କ'ଣ କେଜାଣି ମିଳୁଛି। ତାପରେ ପରେ ମୁଁ ବି ଦେଖିବା ଷ୍ଟାର୍ଟ କରିଦେଲି ସିନଚେନ୍, କାରଣ ମୋତେ ମୋର ବି ସିନଚେନ୍ ଫେଭରେଟ୍ କାର୍ଟୁନ୍ ଥିଲା, ସେଥିପାଇଁ। ଭଜା କହିଲା, ତୁମକୁ ଯେମିତି ସପିଂ କଲେ ତୁମକୁ ବି ତୁମ ଜୀବନରେ ଚଟପଟା ଚଟପଟା ଫିଲ୍ ହୁଏ, ସେମିତି ମୋ ଜୀବନରେ ବି କିଛି ମସଲାଦାର ଚଟପଟା ମିଶାଇ ଦିଅ। ତେଣୁକରି ଭଜାର ଉପରେ ମୁଁ ପକାଇଦେଲି କିଛି ଗରମ ମସଲା ପାଉଡ଼ର। ଚାଲନ୍ତୁ, ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ତାପରେ ମୁଁ ଟେଷ୍ଟ କଲା ପରେ ଜାଣିବାକୁ ପାଇଲି ଯେ କେଉଁଥିରେ ତ ଲୁଣ ହିଁ ପକେଇନି। ହଉ ଛାଡ଼, ଲୁଣ ପକେଇକି ଖାଇଦେବା। ବାହାରେ ଦେଖିବାକୁ ପାଇଲି, ଏତେ ଦିନର ଖରା ପରେ ଆସିଗଲା ଆମର ବର୍ଷା। ପ୍ରଥମ ବର୍ଷାର କେମିତି ସ୍ମେଲ୍ ବଢ଼ିଆ। So that is for good today, guys. Like, share and subscribe to my channel, Odia Bhari.